Hello friends, welcome back to my channel. So friends, ଶୀତଦିନ ତ ବହୁତ ବଢ଼ିଆ ଷ୍ଟ୍ରବେରୀ ମିଳିଯାଉଛି। ଷ୍ଟ୍ରବେରୀ ଗୋଟେ ଏମିତିଆ ଜିନିଷ, ଲୁକ୍ ଯେତେ ସୁନ୍ଦର, ବାସ୍ନା ବି ବହୁତ ବଢ଼ିଆ। ଟେଷ୍ଟ ୱାଇଜ୍ ଚଳିବ, ବେଶୀ ମିଠା ନଥାଏ। ତ ଏଇଠି ଷ୍ଟ୍ରବେରୀ ଗୁଡ଼ାକୁ ଛୋଟ ଛୋଟ ପିସ୍ କରି କାଟି ନେଲି। ଆ ଦେହରେ ଗୋଟେ ବହୁତ ବଢ଼ିଆ ଜାମ୍ଟେ କରିବା ଆଉ ତା ଦେହରେ ଆମେମାନେ କରିବା କେକ୍, ଠିକ୍ ଅଛି? କାହିଁକିନା ଡାଇରେକ୍ଟ ଫ୍ରୁଟ୍ସକୁ ଆପଣମାନେ ଯଦି କେକ୍ରେ ଆଡ଼୍ କରିକିନା କରିବେ, ତା ଦ୍ୱାରା କ'ଣ ହେବ ନା କେକ୍ଟା ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ହେଇଯାଏ, ତ ଭଲ ଲାଗେନି, କାଦୁଆ ଟାଇପ୍ର ଲାଗେ। ତ ସେଥିପାଇଁ ଯେତେବେଳେ ଫ୍ରୁଟ୍ସର କେକ୍ କରୁଥିବେ, ଫାଷ୍ଟ ଆଗ ଜାମ୍ ଟାଇପ୍ର କରିଦେବେ, ତାପରେ ଯାଇ ୟୁଜ୍ କରିବେ। ତ ଏଇଠି ଷ୍ଟ୍ରବେରୀକୁ ଛୋଟ ଛୋଟ ପିସ୍ କରି କାଟି ନେଲି। ତ ଫାଷ୍ଟ ଆକୁ ଗୋଟେ ଜେଲି ଟାଇପ୍ର କରିଦେବା, ଠିକ୍ ଅଛି? ତ ଏଇ ଷ୍ଟ୍ରବେରୀରେ ଆମେ ଆଡ଼୍ କରିଦେବା ଚିନି। ତ ଚିନି ଆଡ଼୍ କରିକିନା ଆକୁ ଟିକେ ଜେଲି ଟାଇପ୍ର କରିଦେବା। ଆ ଦ୍ୱାରା କ'ଣ ହେବ ନା ଷ୍ଟ୍ରବେରୀର ପାଣି ଅଂଶ ପୁରା କମିଯିବ ଆଉ ସେ ଯେଉଁ ଚିନି ଆଉ ଷ୍ଟ୍ରବେରୀ ଦ୍ୱାରା ଗୋଟେ ଜେଲି ଟାଇପ୍ର ହେଇଯିବ। ଖାଇବା ପାଇଁ ତ ସୁପର ଟେଷ୍ଟି ଲାଗିବ। ଏଇ ଟାଇପ୍ର କରିକିନା ବି ଆପଣମାନେ ରୋଟି ନହେଲେ ବ୍ରେଡ଼୍ରେ ବି ଜାମ୍ ଟାଇପ୍ର ବି ୟୁଜ୍ କରିପାରିବେ, ଠିକ୍ ଅଛି? ବହୁତ ହି ବଢ଼ିଆ ଲାଗିବ। ଯଦି ବହୁତ ଦିନ ପାଇଁ ରଖିବାକୁ ଇଚ୍ଛା, ତାହେଲେ ଏଥିରେ ଭିନେଗାର ନହେଲେ ଲେମ୍ବୁ ରସ ଟିକେ ଆଡ଼୍ କରିଦେବେ ଆଉ 6 ମାସ ପର୍ଯ୍ୟନ୍ତ ଆପଣମାନେ ଆରାମସେ ରଖିପାରିବେ, ଠିକ୍ ଅଛି? ତ ଏଇଠି ଆମର ଷ୍ଟ୍ରବେରୀର ଜାମ୍ ପୁରା ରେଡ଼ି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କେକ୍ ପାଇଁ ଡ୍ରାଏ ଜିନିଷ ଗୁଡ଼ାକୁ ସବୁ ରେଡ଼ି କରିଦେବା, ଠିକ୍ ଅଛି? ପୁରା ଏକଦମ ପରଫେକ୍ଟ ହେଇଛି। ତ ଫାଷ୍ଟ କେକ୍ କରିବା ପୂର୍ବରୁ ଆଗ କେକ୍ ଷ୍ଟାଣ୍ଡଟାକୁ ରେଡ଼ି କରିବାର ଅଛି। ତ ଏଠି କେକ୍ ଷ୍ଟାଣ୍ଡରେ ବଟର୍ ନହେଲେ ଘିଅକୁ ଟିକେ ସ୍ପ୍ରେଡ଼୍ କରିଦେବେ। ଯଦି ବଟର୍ ପେପର୍ ଥିବ, ଡାଇରେକ୍ଟ ବଟର୍ ପେପର୍ ବି ଲଗେଇ ପାରିବେ। ତ ଏଇଠି ଘିଅ ଟିକେ ମୁଁ ସ୍ପ୍ରେଡ଼୍ କରିଦେଲି। ସେଥିରେ ଟିକେ ମଇଦା ନହେଲେ ଅଟା ଗୁଣ୍ଡ ଟିକେ ଛିଟକେଇ ଦେବେ। ଆରାମସେ ବହୁତ ବଢ଼ିଆ କୋଟିଂ ହେଇଯିବ। ଏକ୍ସଟ୍ରା ମଇଦାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ମୁଁ ମଇଦାରେ କରୁଛି କେକ୍ଟା। ଆପଣମାନେ ଚାହିଁଲେ ଅଟାରେ ବି କରିପାରିବେ, ଅଟାରେ ବି ବହୁତ ବଢ଼ିଆ ଲାଗିବ। ତ ଷ୍ଟ୍ରବେରୀ କେକ୍ କରିବା ପାଇଁ 1/3 କପ୍ ମଇଦା ନେଇଯିବା। ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ଅଛି 1/3 କପ୍। ତ ଯେହେତୁ ଷ୍ଟ୍ରବେରୀ କେକ୍ କରୁଛେ, ତ ଷ୍ଟ୍ରବେରୀର ଫ୍ଲେଭର ପାଇଁ ଷ୍ଟ୍ରବେରୀ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର 1/4 କପ୍। ଆଉ ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, କାହିଁକିନା ଆମେ ଷ୍ଟ୍ରବେରୀର ଯେଉଁ ଜାମ୍ଟା କରିଛେ, ତାକୁ ବି ଆଡ଼୍ କରିବାର ଅଛି। Half cup sugar powder, one pinch salt, baking powder 1 teaspoon ନେଇଯିବା, କାହିଁକିନା କେକ୍ରେ ବେକିଂ ପାଉଡ଼ର, ବେକିଂ ସୋଡ଼ାର ମେଜରମେଣ୍ଟ ଏକଦମ ପରଫେକ୍ଟ ହେବା ଦରକାର। ଆଉ ଏଠି ବେକିଂ ସୋଡ଼ା 1/4 ଟିସ୍ପୁନ୍, ଠିକ୍ ଅଛି? ତ ଇଏ ରହିଲା ଆମ କେକ୍ର ପୁରା ପରଫେକ୍ଟ ମେଜରମେଣ୍ଟ। ଆଉ କେକ୍ ଯେତେବେଳେ ବି କରିବା, ସବୁବେଳେ ମେଜରମେଣ୍ଟଟା ପରଫେକ୍ଟ ହେବା ଦରକାର। ଆ ଦ୍ୱାରା କ'ଣ ହେବ ନା କେକ୍ଟା ବହୁତ ହି ବଢ଼ିଆ ହେବ, ଠିକ୍ ଅଛି? ତ ଏଇଠି ବହୁତ ବଢ଼ିଆ ସେ ଆକୁ ଚଲେଇ ଦେଲି। ଚଲେଇ ଦେଲେ କ'ଣ ହେବ ନା ଯେଉଁ ଚିନିରେ ଯାହା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥାଉ, ଟିକେ ଥାଏ ବିଣ୍ଡା ବିଣ୍ଡା ଟାଇପ୍ର, ସେଇଟା ଆରାମସେ ଚଲେଇ ହେଇଯିବ। ତ ଦେଖନ୍ତୁ, ଷ୍ଟ୍ରବେରୀର ଯେଉଁ ଆମେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଛେ, ତା ଦ୍ୱାରା କଲର୍ଟା ବି ଟିକେ ହାଲକା ଆସିଆ ପିଙ୍କ ଦେଖାହେଉଛି। ତ ଏବେ ଆକୁ ସବୁ ଜିନିଷକୁ, ଡ୍ରାଇ ଜିନିଷକୁ ମିକ୍ସ କରିଦେଲି। ଏଇଠି ଆମେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର। କେକ୍ରେ ମିଲ୍କ ପାଉଡ଼ରଟା ଆଡ଼୍ କଲେ ଆକ୍ଚୁଆଲି ଗୋଟେ ମାବାର ଟେଷ୍ଟଟା ଆସେ, ବହୁତ ହି ବଢ଼ିଆ ଲାଗେ। ତ ବାସ୍, 2 ଟେବୁଲ୍ ସ୍ପୁନ୍ ହିଁ ଏନଫ୍। ତ ଆମେ ଯେଉଁ ଷ୍ଟ୍ରବେରୀର ଜାମ୍ଟା କରି ରଖିଥିଲେ, ସେ ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏଥିରୁ ମୁଁ ଆଡ଼୍ କରିଦେଲି ଛୋଟ ଚାମଚରେ 4 ଚାମଚ, ଠିକ୍ ଅଛି? ଆଉ ଟିକେ ନାକୁ ମୁଁ ରଖିଛି, ଲାଷ୍ଟକୁ ସଜେଇବାର ଅଛି ମୋର। 1/4 cup refine oil, 1/4 cup ଆମେ ଫ୍ରେଶ୍ ଥିକ୍ ଦହି ନେଇଯିବା। ଏ ସବୁ ଜିନିଷକୁ ଫାଷ୍ଟ ଆଗ ଭଲସେ ମିଶେଇ ଦେବା, ଠିକ୍ ଅଛି? ତାପରେ ଯାଇକି ଆମେମାନେ ମିଲ୍କ ଆଡ଼୍ କରିବା। ଯେତିକି ଦରକାର ପଡ଼ିବ ମିଲ୍କ, ସେଇ ଅନୁସାରେ ଆଡ଼୍ କରିବା। ଏଇଠି ମୁଁ ଫାଷ୍ଟ ଆଗ ହାଫ୍ କପ୍ ମିଲ୍କ ନେଇଛି, କିନ୍ତୁ ଏକାବେଳକେ କେବେ ବି ମିଲ୍କ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ। ତ କେକ୍ରେ ଆକ୍ଚୁଆଲି ହାଫ୍ କପ୍ ମିଲ୍କ ଦରକାର ପଡ଼େ, କିନ୍ତୁ ଆମେ ଆଡ଼୍ କରିଛେ ଷ୍ଟ୍ରବେରୀର ଜାମ୍, ତ ସେଥିପାଇଁ ଏଇଠି ମୋତେ 1/4 କପ୍ ମିଲ୍କ ଦରକାର ପଡ଼ିଲା। ହାଫ୍ କପ୍ ନେଇଥିଲି, ଏଥିରୁ ମୋତେ ଅଧା ଦରକାର ପଡ଼ିଲା ଆଉ ଅଧା ବଳିଲା। ତ ଯେତେବେଳେ ଫ୍ରୁଟ୍ସର କେକ୍ଟା କରୁଥିବେ, ତା ବ୍ୟାଟରର କନସିଷ୍ଟେନ୍ସିଟା ଟିକେ ଥିକ୍ ରହିବ, ଠିକ୍ ଅଛି? ତ ଏବେ କ'ଣ କରିବା ନା ଆମେ କେକ୍ ଷ୍ଟାଣ୍ଡରେ ଏସବୁ ଜିନିଷକୁ ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆଉ କିଛି ବି କାମ ନାହିଁ, ଖାଲି ବେକ୍ କରିବାର ଅଛି। ୱିଦାଉଟ୍ ଓଭାନରେ ଆମ ଘର ଥିବା ଜିନିଷରେ, ମାନେ କଡ଼ାଇରେ ଆମମାନେ ବେକ୍ କରିବା 45 ମିନିଟ୍ସ ପାଇଁ, ଠିକ୍ ଅଛି? ତ ଏଇ କେକ୍ ଷ୍ଟାଣ୍ଡକୁ ଟିକେ ଭଲସେ ଟ୍ୟାପ୍ କରିନେଲି। ଯାହା ଏୟାର ଟିକେ ଥିବ, ଆରାମସେ ଫିଲ୍ଅପ୍ ହେଇଯିବ। ତ ଏଇଠି କଡ଼େଇଟାକୁ 10 ମିନିଟ୍ ଆଗୁଆ ଗରମ କରିଦେଇଥିଲି। ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ଉପରେ ଏବେ ଆମେ ବେକ୍ କରିବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବା, ଭଲସେ ଘୋଡ଼େଇ ଦେବା, ଯେମିତି ଏୟାର ଟୋଟାଲି ବାହାରକୁ ଯିବ ନାହିଁ। 45 ମିନିଟ୍ସ ପରେ ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଆମର 45 ମିନିଟ୍ସ ହେଇଗଲାଣି। ଏବେ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି। ଏଇଠି ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରିନେଉଛି। ଯଦି ଲାଗୁଥିବ, ତାହେଲେ ଆଉ 5 ମିନିଟ୍ ପାଇଁ ବେକ୍ କରିଦେବେ। ଏଇଠି ମୋର ଟୋଟାଲି ବି ଲାଗୁନାହିଁ, ଏକଦମ ପରଫେକ୍ଟ। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଷ୍ଟ୍ରବେରୀ କେକ୍ଟା କେତେ ବଢ଼ିଆ ଦେଖାହେଉଛି। ତ ଭିତରେ ଯେତେବେଳେ କାଟିକି ଦେଖିବା, ଷ୍ଟ୍ରବେରୀର ପୁରା ନ୍ୟାଚୁରାଲ୍ କଲର୍ଟା ବି ଆପଣମାନଙ୍କୁ ଦେଖାଯିବ। ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ ଆଉ ଷ୍ଟ୍ରବେରୀର ବାସ୍ନାଟା ଆକ୍ଚୁଆଲି ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ଏଠି କେକ୍ଟା ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ହିଁ କେକ୍ଟା କାଟୁଥିବେ, ନହେଲେ କ'ଣ ହେଲା, ଲାଗିଯିବ। ତ ଆରାମସେ ବାହାରିଗଲା। ଏଇଠି ବହୁତ ହି ବଢ଼ିଆ ସ୍ପଞ୍ଜି ଟାଇପ୍ର, ପୁରା ଜାଲିଦାର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକିନା ଜାଣିପାରିବେ। ତ ଯଦି ଷ୍ଟ୍ରବେରୀ ନଥିବ, ଖାଲି ଷ୍ଟ୍ରବେରୀର କଷ୍ଟାର୍ଡ଼ ପାଉଡ଼ର, ଷ୍ଟ୍ରବେରୀ ଏସେନ୍ସରେ ବି ଆପଣମାନେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ମୁଁ ଷ୍ଟ୍ରବେରୀର ଏସେନ୍ସ ବି 1/4 ଟି ସ୍ପୁନ୍ ଆଡ଼୍ କରିଥିଲି, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି। ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଠିକ୍ ଅଛି, ତ ଏବେ କ'ଣ କରିବେ ନା, ମୁଁ କାଟିକିନା ଦେଖାଉଛି। ପୁରା ଟି କେକ୍ ଟାଇପ୍ର ଆମେ କାଟିବା। ମଝିରୁ ଫାଷ୍ଟ କାଟି ନେବା, ତାପରେ ଟି କେକ୍ର ସେପ୍ଟା ଆରାମସେ ପଳେଇ ଆସିବ। ଭିତରୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ୍ ଷ୍ଟ୍ରବେରୀର ପିଙ୍କ କଲର୍। ଆଉ ଏଥିରେ ଆମେ କଷ୍ଟାର୍ଡ଼ ପାଉଡ଼ର ବି ଆଡ଼୍ କରିଛେ, ତା ଦ୍ୱାରା ବି ବହୁତ ବଢ଼ିଆ କଲର୍ ଆସିଛି। ତ ବହୁତ ଜଣଙ୍କର ଡାଉଟ୍ ହୁଏ ଯେ ଟି କେକ୍ର ସେପ୍ଟା ମାନେ କେମିତି ଆଣିବା କେକ୍ରେ, କାରଣ ଟି କେକ୍ ପାଇଁ ବି ଷ୍ଟାଣ୍ଡ ଅଲଗା ମିଳେ। କିନ୍ତୁ ଏଇଠି ମୁଁ ହାର୍ଟର ଷ୍ଟାଣ୍ଡରେ ହିଁ କରିଥିଲି କେକ୍। କିନ୍ତୁ ଏମିତି ମଝିରୁ ଆପଣମାନେ କାଟିକିନା ଏମିତି ଟି କେକ୍ର ସେପ୍ ବି ଦେଇପାରିବେ। ଠିକ୍ ଅଛି, ତ ବହୁତ ହି ବଢ଼ିଆ ଜାଲିଦାର ସଫ୍ଟ ହେଇଛି। ତ କେକ୍ କରିବା ପାଇଁ ବହୁତ ଜଣଙ୍କୁ ଡିଫିକଲ୍ଟ ହେଇଥାଏ। ତ କେକ୍ରେ ମୁଁ ଗୋଟେ ଟିପ୍ସ କହିବି, ଆପଣମାନେ ମେଜରମେଣ୍ଟ କପ୍ ରଖନ୍ତୁ, ସେଥିରେ କରନ୍ତୁ, ଦେଖିବେ ଏକଦମ ପରଫେକ୍ଟ ହେବ। ଆପଣମାନେ ଯେକୌଣସି କେକ୍ ବି କରିପାରିବେ, କିନ୍ତୁ ମେଜରମେଣ୍ଟଟା ନିହାତି ଦରକାର। ତ ଏଇଠି ଷ୍ଟ୍ରବେରୀ କେକ୍ଟା ବହୁତ ହି ବଢ଼ିଆ ହେଇଥିଲା। ଆଉ ଯେଉଁ ଷ୍ଟ୍ରବେରୀର ଜାମ୍ ପଡ଼ିଥିଲା, ତ ସେଇ କେକ୍ ଉପରେ ମୁଁ ଟିକେ ଗାର୍ନିସିଂ କରିଦେଇଥିଲି ଆଉ ମୋ ଝିଅକୁ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ଟି କେକ୍ ଭଳିଆ ବି ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ, ପିଲାମାନଙ୍କୁ ବ୍ରେକଫାଷ୍ଟରେ ବି ଦେଇପାରିବେ। ଠିକ୍ ଅଛି, ଏଇଟା ମୁଁ ମଇଦାରେ କରିଛି, ଅଟାରେ ବି କରିପାରିବେ। ଅଟାରେ ବି ସେମ୍ ଟେଷ୍ଟ ଆସିବ, କିଛି ଡିଫରେନ୍ସ ନାହିଁ। ତ ମୁଁ ତ ବଢ଼ିଆ ସେ ଏନ୍ଜୟ କରିବି, ମୁଁ କ'ଣ, ମୋ ଝିଅ ତ ବହୁତ ବଢ଼ିଆ ସେ ଏନ୍ଜୟ କରିଥିଲା। ତ ନିହାତି ଏବେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ପିଲାମାନଙ୍କର ସ୍କୁଲ ଟିଫିନ୍ ବକ୍ସ ଦେବା ପାଇଁ ମୁଁ ତ କହିବି ବେଷ୍ଟ ଅପସନ୍। ଆପଣମାନେ ଏଇ ଟାଇପ୍ର କେକ୍ କରିକିନା ବି ଦେଇପାରିବେ, ପିଲାମାନେ ଆରାମସେ ଖାଇଦେବେ। ତ ଷ୍ଟ୍ରବେରୀର ଯେଉଁ ଗୋଟେ ବାସ୍ନା ଥାଏ ଆଉ ତା'ର ଲୁକ୍, ମାନେ ପିଲା ଆକ୍ଚୁଆଲି ବହୁତ ବଢ଼ିଆ ସେ ଖାଇଦେବେ। ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସେଥିପର୍ଯ୍ୟନ୍ତ ଟାଟା, bye bye, love you all, bye bye.